ଆଜ୍ଞା ଜୁହାର। ମଲ୍ଲାହାର ମ୍ୟୁଜିକ୍ ପ୍ରେଜେଣ୍ଟରେ ଗୋଟେ ନୂଆ ତେଲୁଗୁ ଆଇଟମ୍ ସଙ୍ଗ ତିଆରି ହେଇଛି। ଗୀତର ନାଁ ହେଉଛି କୁୟମ୍ମା। ଗୀତକେ ଗାଇଛନ୍ ଦୁଷ୍ମନ୍ତ ସୁନା, ଆଉ ତାଙ୍କର ସାଙ୍ଗେ ସାଥ ଦେଇଛନ୍ ଦର୍ଶନାକର। ମ୍ୟୁଜିକ୍ ଆରେଞ୍ଜ କରିଛନ୍ ତେରାଇନ୍ଦା, ଲେଖିଛନ୍ ଆରୁ ଗୀତକେ ତିଆରି କରିଛନ୍ ଦେବରାଜ ଗୌଡ଼ ସାର୍। ଆମର୍ ୟୁଟ୍ୟୁବ୍ ପାର୍ଟନର୍ ହେଲେ ମଲ୍ଲାର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆରୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆରୁ ସେୟାର୍ କରୁନ୍। ଇ ଗୀତ ରେକର୍ଡ଼ିଂ ହେଇଛେ ଏମ୍ ଏସ୍ ଷ୍ଟୁଡ଼ିଓ ଡୁଙ୍ଗରିପାଲି। ଗୀତକେ ରେକର୍ଡ଼ିଂ କରିଛନ୍ ବିପ୍ଲବ ଭାଇ। ନମସ୍କାର।
ओराया मई कहीं तीन अच्छी रे स्मार्ट का हाट टाकू गायल कची रे मोर बर्बी डॉल ड्रीम गाल के कवच